ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲ ପାଉଥିବା ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ଟେଚ୍ 939କୁ ସ୍ୱାଗତ ଜଣାଉଛି। ପୃଥିବୀରେ ଅନେକ ପ୍ରକାର ଗଛ ରହିଅଛି। ବିଭିନ୍ନ ଗଛର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଅଛି। ତାହା ମଧ୍ୟରୁ ଏକ ହେଉଛି ମହୁଲ ଗଛ। ମହୁଲ ଫୁଲ ଦେଖିବାକୁ ଅତି ସୁନ୍ଦର। ସାଧାରଣତଃ ବସନ୍ତ ଆଗମନରେ ମହୁଲ ଗଛରେ ଫୁଲ ଫୁଟିଥାଏ। ଓଡ଼ିଆ ମାସରେ ଫାଲ୍ଗୁନ ଏବଂ ଚୈତ୍ର ମାସରେ ମହୁଲ ଫୁଲ ଫୁଟିଥାଏ, କିନ୍ତୁ ଏହି ଫୁଲ ମାସେ ଦୁଇ ମାସ ଭିତରେ ବନ୍ଦ ହୋଇଥାଏ। ମହୁଲ ଗଛ ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ। ଏହା ସହିତ ମହୁଲ ଗଛରେ କେତେକ ଔଷଧ ଗୁଣ ମଧ୍ୟ ରହିଥାଏ। ଆୟୁର୍ବେଦିକ ଅନୁସାରେ ମହୁଲ ଏକ ଶକ୍ତିବର୍ଦ୍ଧକ ଔଷଧ। ଏଥିରେ ଆଇରନ୍, ଜିଙ୍କ, କ୍ୟାଲସିୟମ୍ ଏବଂ ଫାଇବର ସହ ପ୍ରୋଟିନ୍ ମାତ୍ରା ଭରପୁର ରହିଥାଏ। ଏହା ମନୁଷ୍ୟ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏହା ସେବନ କରିବା ଦ୍ୱାରା ଶରୀରର ଥକାପଣ, ଦୁର୍ବଳତା ଏବଂ ଯୌନ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ଏହାଦ୍ୱାରା ଶରୀରରେ ଶକ୍ତି ମିଳିଥାଏ ଓ ଶରୀରର ସମସ୍ୟା ଦୂର ହୋଇଥାଏ। ମହୁଲ ଛାଲିକୁ ଟନସିଲ୍, ଡାଇବେଟିସ୍, ଅଲସର ଏବଂ ଆର୍ଥରେଟିକ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏଥିପାଇଁ ଆପଣ ମହୁଲ ଛାଲି କାଢ଼ା କରି ନିୟମିତ ସେବନ କରିପାରିବେ। ଏହାଦ୍ୱାରା ସମସ୍ୟା ଭଲ ହେବା ସହିତ ଶକ୍ତି ମଧ୍ୟ ମିଳିଥାଏ। ମହୁଲର ଗାଣ୍ଠ ଏବଂ ଛାଲି ଦାନ୍ତ ବ୍ୟଥା ପାଇଁ ଲାଭଦାୟକ। ଯଦି ଦାନ୍ତରେ ଯନ୍ତ୍ରଣା ଏବଂ ମାଢ଼ିରୁ ରକ୍ତ ବାହାରୁଥାଏ, ତାହେଲେ ଆପଣମାନେ ମହୁଲ ଛାଲିର ରସ ସହ ଅଳ୍ପ ପାଣି ମିଶାଇ ଏହି ପାଣିକୁ ଗାର୍ଗଲିଂ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ୟା ଦୂର ହେବ। ମହୁଲ ଫୁଲ ଅର୍ଶ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏହାର ଫୁଲକୁ ଘିଅରେ ଭାଜି ନିୟମିତ ଖାଇଲେ ଅର୍ଶ ମଧ୍ୟ ଭଲ ହୋଇଯିବ ଓ ଯନ୍ତ୍ରଣାରୁ ମୁକ୍ତି ମିଳିବ। ତ୍ୱଚା ସମ୍ବନ୍ଧୀୟ ରୋଗ ଏକ୍ଜିମା ଚିକିତ୍ସାରେ ମଧ୍ୟ ମହୁଲ ଲାଭଦାୟକ ହୋଇଥାଏ। ମହୁଲ ପତ୍ରରେ ତିଳ ତେଲ ଲଗାଇ ଗରମ କରନ୍ତୁ। ଏହି ଗରମ ପତ୍ରକୁ ପ୍ରଭାବିତ ସ୍ଥାନରେ ଲଗାଇଲେ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ମହୁଲ ତେଲରେ କର୍ପୂର ମିଶାଇ ଆଣ୍ଠୁଗଣ୍ଠିରେ ମାଲିସ କରିବା ଦ୍ୱାରା ଆଣ୍ଠୁଗଣ୍ଠି ବାତରୁ ଆରାମ ମିଳିଥାଏ ଏବଂ ମହୁଲ ଫୁଲ ବାଟି ତାହାକୁ ଉଷୁମ କ୍ଷୀର ସହିତ ଖାଇଲେ ଦେଖିବେ କଫ ତରଳି ଯାଇ ମଧ୍ୟ ବାହାରି ଆସିଥାଏ। ଚର୍ମ ରୋଗ ଅତି ଭୟଙ୍କର। ଯଦି ଚର୍ମ ରୋଗ ସମସ୍ୟା ଥାଏ, ତାହେଲେ ମହୁଲ ମଞ୍ଜିରୁ ହୋଇଥିବା ତେଲକୁ ଉଷୁମ କରି ଚର୍ମ ଉପରେ ଲଗାଇଲେ ଲାଭ ମଧ୍ୟ ମିଳିଥାଏ। କାଶ ରୋଗ ଓ ଥଣ୍ଡା ହୋଇଥିଲେ ପେଟ ଗରମ ହୋଇ ଦେଖା ଦେଇଥାଏ। ମହୁଲ ଫୁଲକୁ ବାଟି କିଛି ଦେଶୀ ଘିଅ ମିଶାଇ ଏକ ଚାମଚ ମାତ୍ରାରେ କିଛି ଦିନ ଖାଇଲେ କାଶ ରୋଗ ମଧ୍ୟ ଭଲ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ।